ନମସ୍କାର, ଜୟ ଗୋପୀନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ପ୍ରିୟ ଖାଦ୍ୟ ହେଲା ପଖାଳ କଂସା। ତେଣୁ ବର୍ତ୍ତମାନ ପଖାଳ କଂସା ବେଲା ତ ନାହିଁ, ଆଉ ବର୍ତ୍ତମାନ ଷ୍ଟିଲ୍ ଚାଲିଛି ବର୍ତ୍ତମାନ। ଯାଇ ହଉ, ପୁଣି ଆମେ ବହୁତ ଶୀଘ୍ର ସେ କଂସାକୁ ଆଉ କାଠକୁ, ମାଟିକୁ ଫେରିବା ସମୟ ଆସିବ। ସକାଳୁ ସକାଳୁ ପ୍ରିୟ ଖାଦ୍ୟ ହେଲା ପଖାଳ। ଦେଖୁଛନ୍ତି ପଖାଳ, ଇଏ ଯେଉଁ ପଖାଳ ଦେଖୁଛନ୍ତି, ଏ ମଲା ଚାଉଳ ପଖାଳ ଆଜ୍ଞା। ମଲା ଚାଉଳ ପଖାଳ ଦେଖୁଛନ୍ତି, କଳା କଳା କେମିତି। ଆଉ ଇଏ ହେଲା ପିଆଜ, କାକୁଡ଼ି, ଇଏ କଞ୍ଚା ଲଙ୍କା ଦଳା ହେଇଛି, ଇଏ ଭଜା। ଏସବୁ ଦେଖିବା ପଛରେ କାରଣ କ'ଣ? ଆଜି 2024 ଇଲେକ୍ସନ୍ ଚାଲିଛି। ପ୍ରାୟ ଓଡ଼ିଶାରେ ଘରେ ଘରେ ମାଛ ମାଂସରେ ଭାସୁଛି। ଆପଣ ଖଣ୍ଡିଏ ମୂଲ୍ୟବାନ ଭୋଟ ପାଇଁ ଆପଣଙ୍କୁ କିଣା ଯାଉଛି ମାଛ ମାଂସ। 5 ବର୍ଷ ସେ ଆପଣଙ୍କ ଉପରେ ଚାବୁକ ପକେଇକି ଆପଣ ଶାସନ କରିବେ। ଆପଣଙ୍କ ପଇସା ଆପଣଙ୍କୁ ଦେଉଛନ୍ତି ବର୍ତ୍ତମାନ। ସେ କେଉଁଠି ତାଙ୍କ ବାପ ଘର ପଇସା ଦେଉନାହାନ୍ତି, ଆପଣଙ୍କ ପଇସା ଆପଣଙ୍କୁ ଦେଉଛନ୍ତି। ତେଣୁ ଏଥର 2024 ନିର୍ବାଚନରେ ଉପଯୁକ୍ତ ପ୍ରାର୍ଥୀ ଭାବି ଚିନ୍ତା କରି ଭୋଟ ଦିଅନ୍ତୁ। ବରଂ ଏଇ ମଲା ଚାଉଳ ପଖାଳ ଖାଇମି, ଯଦି କେହି ମୋ ଘରକୁ ଟଙ୍କାଟେ ଦେଇକି ଆସିବ, ତାକୁ ମୁଁ ଜୁତାରେ ପିଟିବି। ମୋର ଆପଣଙ୍କର ଟଙ୍କା ଦରକାର ନାହିଁ। ଯେଇଠି ଇଚ୍ଛା ହେବ ସେଇଠି ଭୋଟ ଦେବି। ମୁଁ କୌଣସି ଦଳ ଚାମଚାଗିରି କରୁନାହିଁ। ହେଲା, ସକାଳୁ ଉଠିକି ଏଇ ଏଇ ଏଇଭଳିଆ ଜିନିଷ ଖାଇକି ବଞ୍ଚିବି, ଭଲ ଜିନିଷ ଖାଇକି ବଞ୍ଚିବି, ସେ ମାଛ ମାଂସ ଖାଇକି, ମଦ ପିଇକି ରାସ୍ତାରେ ଗଡ଼ିକି ଜିନ୍ଦାବାଦ କହିବି ତମମାନଙ୍କୁ ଭାଇ, ଅଗାଡ଼ି ନେତାମାନଙ୍କ ପାଇଁ, ଯେଉଁମାନଙ୍କର ନିଜର ମାନ ସମ୍ମାନ, ଡିଗ୍ନିଟି ହରାଉଛନ୍ତି, ଯେଉଁମାନେ ପର ପାଖରେ ବିକ୍ରି ହେଇଯାଉଛନ୍ତି, ସେଭଳିଆ ନେତାକୁ ଭୋଟ ବର୍ଜନ କରନ୍ତୁ। ରହିଲି। ଜୟ ଗୋପୀନାଥ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତ ମଙ୍ଗଳ କରନ୍ତୁ। 2024 ଇଲେକ୍ସନ୍ ଯେଉଁ ଅନ୍ତିମ ପର୍ଯ୍ୟାୟ ଯେଉଁ ଇଲେକ୍ସନ୍ ଅଛି ଜୁନ୍ 1 ତାରିଖରେ, ସବୁବେଳେ ଶାନ୍ତି ଶୃଙ୍ଖଳା ସେ ଇଲେକ୍ସନ୍ଟା ହଉ, ପ୍ରଭୁଙ୍କ ପ୍ରାର୍ଥନା। ଏବଂ ସମସ୍ତଙ୍କ ଘରେ ଦାନା, ସମସ୍ତଙ୍କୁ ଦାନା ମିଳୁ, କନା ମିଳୁ, ଖୁସିରେ ରୁହନ୍ତୁ।